ବନ ବିଭାଗ ପକ୍ଷରୁ ଶସ୍ୟ ପାତ୍ର ଓ ଟର୍ଚ୍ଚ ଲାଇଟ୍ ବଣ୍ଟନ କଲେ ବଡ଼ପାଟଣା ପଞ୍ଚାୟତର ସରପଞ୍ଚ ବିନତି ବାନରା। ହାତୀ ପ୍ରପୀଡ଼ିତ ପାଟଣା ବନାଞ୍ଚଳ ଇଲାକାରୁ 40 ପରିବାରକୁ ଆଜି ବନ ବିଭାଗ ପକ୍ଷରୁ ମୋଟ 40ଟି ଦସ୍ତା ଧାତବ ଶସ୍ୟ ପାତ୍ର ପ୍ରଦାନ କରାଯାଇଛି। ସେହିପରି ନିୟମିତ ହାତୀ ପ୍ରବେଶ ଆଶଙ୍କା ରହୁଥିବା 12ଟି ଗ୍ରାମର ପ୍ରତିନିଧିଙ୍କୁ ଗ୍ରାମ ପିଛା ଦୁଇଟି ଲେଖାଏଁ ଉଜ୍ଜଳ ଓ ଦୀର୍ଘ ସ୍ତର ଯେ ଆଲୋକ ପକାଇ ପାରୁଥିବା ମୋଟ 24ଟି ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଛି। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ଥାନା ସାଂସଦ ପ୍ରତିନିଧି ଯୁଧିଷ୍ଠିର ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତି ବାନରା ପାଟଣା ହିତାଧିକାରୀଙ୍କୁ ଶସ୍ୟ ପାତ୍ର ଓ ଟର୍ଚ୍ଚ ଲାଇଟ୍ ପ୍ରଦାନ କରିଥିଲେ। ପାଟଣା ବନପାଳ ନିରଞ୍ଜନ ସେଠୀ ଓ ଚିତ୍ତରଞ୍ଜନ ପରିଡ଼ା, ସାହାରପଡ଼ା ବନପାଳ ଶ୍ରୀମନ୍ତ ବେହେରା, ଟିମ୍ ଲିଡର ରଞ୍ଜିତ ପଲେଇ ଓ ସମସ୍ତ ବନରକ୍ଷୀ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।